ସରକାରଙ୍କ ବିକାଶ ନକ୍ସାରୁ ଗାଏବ ମୟୂରଭଞ୍ଜର ଅସନବଣୀ ଗାଁ। 11 ବର୍ଷ ହେଲା ଗାଁକୁ ଆସିନାହାନ୍ତି ସରକାରୀ ବାବୁ। ଗାଁ ଲୋକଙ୍କୁ ମିଳିନାହିଁ ସରକାରୀ ସୁବିଧା ସୁଯୋଗ। ମୟୂରଭଞ୍ଜ ଜିଲ୍ଲା ସୁଳିଆପଦାର ଅସନବଣୀ ଗାଁ। ଏହି ଗାଁକୁ ନା ଅଛି ରାସ୍ତା, ନା ଗାଁରେ କାହାକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଗାଁର ବୟସ୍କ ଲୋକଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଲୋକଙ୍କ କହିବା କଥା, 2011 ଜନଗଣନା ବେଳେ ସରକାରୀ ଅବହେଳା ଯୋଗୁଁ ବାଦ ପଡ଼ିଥିଲା ଏହି ଗାଁ। ଗାଁରେ ଅଛନ୍ତି 80ରୁ ଅଧିକ ପରିବାର। ଜୀବିକା ପାଇଁ ସମସ୍ତେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଅଧିକାଂଶ ପରିବାର ସବାଇ ଘାସରୁ ଦୌଡ଼ି ତିଆରି କରନ୍ତି। ମୌଳିକ ସୁବିଧା ପାଇଁ ଅନେକବାର ଗାଁର ଲୋକେ ବ୍ଲକ ଅଫିସରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି, ହେଲେ ଫଳ କିନ୍ତୁ କିଛି ମିଳିନି। ଏବେ ପଞ୍ଚାୟତ ନିର୍ବାଚନ ବେଳେ ନେତାଙ୍କର ମନେ ପଡ଼ିଛି ଏହି ଗାଁର କଥା। ଏଇ ଜନଗଣନାରୁ ବାଦ ହେଇଥାଇପାରେ କିମ୍ବା କୌଣସି କାରଣରୁ ଆମ ଗାଁ ବାଦ ପଡ଼ିଯାଇଛି, କୌଣସି ଲିଷ୍ଟରେ ନାହିଁ। ଆମେ ଅନଲାଇନ୍ରେ ଖୋଜିଲା ବେଳକୁ ଆମେ ଗାଁ ପାଉନି, ଆଉ ସେଥିପାଇଁ ଗାଁର କିଛି ବେନିଫିଟ୍ ପାଇଁ ପାଇପାରୁନି ନା। ଆବାସ ଯୋଜନା ଭିତରେ ଆମେ ଅନ୍ତର୍ଭୁକ୍ତ ଅଛୁ କିମ୍ବା ଅନ୍ୟ ଯେକୌଣସି ବାର୍ଦ୍ଧକ୍ୟ ଭତ୍ତା ପାଇଁ ବି ଆପ୍ଲାଏ କରିପାରୁନି ସେ ଅନଲାଇନ୍ରେ ଅସୁବିଧା ଦୃଷ୍ଟିରୁ। ଆମେ ଏବେ ଦାବି ରଖୁଛୁ, ଯେହେତୁ ଆମେ କିଛି ବେନିଫିଟ୍ ପାଇପାରୁନି ସେଇ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା, ଆମେ ସେମାନଙ୍କୁ ଆମେ ନିର୍ବାଚିତ ନିର୍ବାଚନରେ ଆମେ ଅଂଶଗ୍ରହଣ କରିବୁନି। ଦୁଃଖର ବିଷୟ ଏଇ ଯେ ଆମ ଗାଁରେ ମକ୍ରି ସିଂ ବୋଲିକି ଜଣେ ଲୋକ, ସେ ମାନେ ଅସହାୟ, ସେ ଘର ତା ଉପରେ ପଡ଼ିକି ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଥିଲା। ସେ ଏପର୍ଯ୍ୟନ୍ତ ଘର ପାଇପାରିଲାନି, କିନ୍ତୁ ସେ ମୃତ୍ୟୁବରଣ ବି କରିଗଲେ। ହିତାଧିକାରୀ ଯେଉଁମାନେ ରହୁଛନ୍ତି ଭତ୍ତା ପାଇବା ବା ଘରଟିଏ ନିହାତି ଦରକାର ଯେଉଁମାନଙ୍କର, ସେସବୁ ଅସୁବିଧା ଆମକୁ ଦୁଃଖ ଲାଗୁଛି। ଆଉ ତେଣୁ ଏବେ ଆମେ ନିଷ୍ପତ୍ତି ନେଇଛୁ ଯେ ଯେଉଁମାନଙ୍କୁ ଆମେ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ କରୁଛୁ ସେମାନଙ୍କୁ ଆମେ ଭୋଟ ଦେବୁ କ'ଣ ପାଇଁ। ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଅସନବଣୀ ଗାଁର ଲୋକେ। ତେବେ ଆଗକୁ ଜନଗଣନା ତ୍ରୁଟିରୁ ଯେଉଁ ସମସ୍ୟା ଦେଖାଦେଇଛି, ଏ ସମସ୍ୟା କେମିତି ସମାଧାନ ହେବ, ଗାଁକୁ ପକ୍କା ସଡ଼କ ସହିତ ଆବାସ ଘର ଏମିତିକି ଭତ୍ତା ଅନ୍ୟାନ୍ୟ ସରକାରୀ ସୁବିଧା କେମିତି ମିଳିବ, ଏହା ଉପରେ କିଏ ଆଗକୁ ଚେଷ୍ଟା କରି ଲୋକଙ୍କ ପାଖରେ ଏ ସମସ୍ତ ସୁବିଧା ସୁଯୋଗ ପହଞ୍ଚାଉଛି ତାକୁ ହିଁ ଅପେକ୍ଷା। ଏହି ହେଉଛି ବଲାଙ୍ଗୀର ସହରର 80 କିଲୋମିଟର ଦୂର ବେଲପଡ଼ାର ବାଗଦୋର ଗାଁ। ଯିବା ଆସିବା ପାଇଁ ଏହି ପାଦଚଲା ରାସ୍ତା ହିଁ ଏକମାତ୍ର ମାଧ୍ୟମ। ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ଯାଇନି, ସ୍ୱଚ୍ଛ ପିଇବା ପାଣି ଏମାନଙ୍କ ପାଇଁ ସାତ ସପନ। ପେଟ ପାଟଣା ପାଇଁ ଅନେକ ପରିବାର ଦାଦନ ଖଟିବାକୁ ଯାଆନ୍ତି। ନେତାଙ୍କ ଉପରେ ଅଭିମାନ କରି ଗତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ ଏହି ଗାଁ ଲୋକମାନେ, ହେଲେ ସ୍ଥିତି ସୁଧୁରିଲାନି। 5 ବର୍ଷ ତଳେ ଗାଁର ଅବସ୍ଥା ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ଏଥର ନିର୍ବାଚନରେ କିଛି ନେତା ଆସି ପ୍ରଚାର କରିଗଲେଣି, ନେତାଙ୍କୁ ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି ଭୋଟର। କେତେ ହଡ଼ା ବେହେରା କେନ୍ଦୁ ଚାହାର କରିକରି କେତେ ଜିମୁ, ଖରା ମାସ ବହେର ଜିଉଛୁ ମହୁଲ ଟୋଲ କରି, ଆର୍ କେତେ ଅଷାଢ଼ ମାସ ହେଲେ ଗାଁକେ ଭୂତି କରିଯାଉଛୁ, ଆରୁ ଇଠାନେ ଇଠାନେ ଆର୍ କାଁ କାମ କରମୁ ତାଲି। ଲଗ୍ଲେ ହେଲେ କାଁ କରବ, ସୋର ଲାଗ୍ଲେ ହେଲେ ପେଟ ନି ପୁରୁଥିବା ଆମକେ କେନ୍ ପାଲ୍ବା, ପୁଅ ବହ ତ ପାଲ୍ବେ ନା, ଟଙ୍କା ପଇସା ଦେଲେ ଘିନି ଘିନି ଖାଏସୁଁ, ଆର୍ ସେମାନେ 6 ମାସ ଖଟି କରି ଫେର ଆସ ତ ସାଡ଼େ ରୋଡ଼ ରାସ୍ତା ବୋରିଂ ଦେମୁ ବୋଲସତ୍, ଆର୍ ଭୋଟ ନେଇ ଯାଏସତ୍, ଭୋଟ ନେଇ ଗଲି ଛାଡ଼ଲେ ଆର୍ ଆମକେ ନି ଦେଖତ ନା, ଚଉଲ କାର୍ଡ଼ ବି ନେଇ, ଭତ୍ତା ବି ନେଇ, କିଛି କିଛି ଦେବାର ନି, କେଁଟା ଖାଇମୁ ଆର୍ ଜଙ୍ଗଲ ଥିମୁ। ଗାଁ ଭିତରେ ଥିଲେ କି ରୋଡ଼ ରାସ୍ତା ଥିଲେ ଝିଆଁ କରି ଗାଡ଼ି ପହଞ୍ଚି ଏତା ଗୋ, ଇନ୍କେ ତ ଜଙ୍ଗଲ ଭିତରକେ ଟିକେ ଜହ ଦାମ କରସନ୍, ହଏ ଭୁକେ ଶୁଷେନେ ପଇସା ହେଲେ କେହି ପାଇବ ଯେ ରଖିଥିବ। ସେଥିଲାଗି ମୋର ପୁଅ ଯାଇଥିଲା ଡାକ୍ତର ଡାକି, ଆର୍ ଅଧା ଧରିଯାଇଥିଲା ନା ଗାଡ଼ି, ଆର୍ ଖରାପ ହେଇଗଲା। ଆଜି ବୋଲୁଛେ କାଲ୍କେ ନଲକୁଆଁ ହେବା, ପରଦିନକେ ନଲକୁଆଁ ହେବା, ବୋଲି ବୋଲିକରି ଭୋଟ ଠକି ଠକି କରି ନେଇ ଯାଉଛତ୍, ଆର୍ କିହେ ଭୋଟ ସରିଲେ ପଚରାବାନି, ସ୍କୁଲ ବନବା ସବୁଟା ବନବା ବୋଲୁଛତ୍। କେବଳ ଗୋଟିଏ ସମସ୍ୟା ନୁହେଁ, ହଜାରେ ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଏଠାକାର ଅଞ୍ଚଳ ବାସିନ୍ଦା। ତେବେ ଦେଖିବାର ବାକି ରହିଲା ସରକାରଙ୍କର ବିକାଶର ପାଦଚିହ୍ନ ଏ ଗାଁକୁ କେବେ ଛୁଞ୍ଚି ଆଉ ଏଠାକାର ଲୋକଙ୍କ ମୁହଁରେ କେବେ ହସ ଫୁଟୁଛି। ରାଜ୍ୟରେ ଏମିତି ଅନେକ ଗାଁ ଅଛି ଯେଉଁଠି କେବେ ବି ସରକାରୀ ବାବୁ କି ନେତାଙ୍କର ପାଦ ପଡ଼ିନି, କେବଳ ଭୋଟ ହେଲେ ଏସବୁ ଗାଁର କଥା ନେତା ମନେ ପକାନ୍ତି, ଭୋଟ ମାଗନ୍ତି ଆଉ ନିର୍ବାଚନ ସରିବା ପରେ ପୁଣି ଗାଁର କଥା ଭୁଲି ଯାଆନ୍ତି। ମୟୂରଭଞ୍ଜର ଅସନବଣୀରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଜୟନ୍ତ ଧଡ଼ା ଏବଂ ସନ୍ତୋଷ ସେନା, ଏବଂ ବଲାଙ୍ଗୀରର ବାଗଦୋରୁ କ୍ୟାମେରାମ୍ୟାନ ସୁବନ୍ତଙ୍କ ସହ ସଦାଶିବ ସରଫ ଏବଂ ସଦରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।